ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଖୁବ୍ ସୁନ୍ଦର ଭୂତ କାହାଣୀ। ତାହେଲେ ଚାଲନ୍ତୁ, ଏ କାହାଣୀଟି କ'ଣ ଜାଣିବା। କାହାଣୀର ନାଁ ହେଉଛି ଖୁନୀ ବଧୂ। ତାହେଲେ ଚାଲନ୍ତୁ, ଖୁନୀ ବଧୂର ପାର୍ଟ ୱାନ୍ଟିକୁ ଶୁଣିବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ। କାହାଣୀଟି ଶୁଣିବା ପରେ ଯଦି ଭଲ ଲାଗେ, ନିଜର ମତାମତ ଦିଅନ୍ତୁ ଆଉ ମୋ ଷ୍ଟୋରିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, କାହାଣୀକୁ ଯିବା। ଖୁନୀ ବଧୂ ଭାଗ 1। ଫୁଲପୁର ଗାଁରେ ମାୟରା ଆଉ ଅଭିଷେକଙ୍କ ବାହାଘର ହେଇଥିଲା ଆଉ ଆଜି ସେମାନଙ୍କ ଚଉଠି ରାତି ଥିଲା। ରୁମ୍ରେ ଅଭିଷେକ ଟିକେ ରିଲାକ୍ସ କରୁଥିଲା କି ମାୟରା ତାକୁ ପଛରୁ ହଗ୍ କରିକି କହିଲା, "ଆଜି ଏତେ ଖାସ୍ ରାତି ଅଛି ଆଉ ତୁମେ କ'ଣ ଏମିତି ଥଣ୍ଡା ପଡ଼ିଛ? ମୁଁ ଆଉ ଅଧିକା ଅପେକ୍ଷା କରିପାରୁନି।" ମାୟରାର କଥାରେ ଅଭିଷେକ ତାକୁ ପ୍ରଥମେ ତ ଖୁବ୍ ଆଶ୍ଚର୍ଯ୍ୟର ସହିତ ଦେଖିଲା ଆଉ କହିଲା, "ତୁମେ ତ ବହୁତ ଅଧିକା ଏକ୍ସାଇଟେଡ୍ ଅଛ।" ଅଭିଷେକ ଆଗକୁ କିଛି କହିବାକୁ ଯାଉଥିଲା କି ତା ପୂର୍ବରୁ ମାୟରା ନିଜ ଓଠକୁ ଅଭିଷେକର ଓଠ ଉପରେ ରଖିଦେଲା। ମାୟରାର ଏମିତି କରିବା ଦେଖିକି ଅଭିଷେକକୁ ପ୍ରଥମେ ତ ଖୁବ୍ ଅଜୀବ ଲାଗିଲା ଆଉ ସେ ମାୟରା ଠାରୁ ଅଲଗା ହେଇକି ଟିକେ ଆଶ୍ଚର୍ଯ୍ୟର ସହିତ କହିଲା, "ମାୟରା, ଯୋଉ ଝିଅ ଏତେ ଲାଜକୁଳି ଥିଲା, ମୋତେ ତ ଜଣା ନଥିଲା କି ନିଜ ଏ ପାସର ରାତିରେ ସେ ଏମିତି ବ୍ୟସ୍ତ ହେଇଯିବ। ତୁମେ ମାୟରା ହିଁ ନା?" ଅଭିଷେକର କଥାରେ ମାୟରା କାଫି ଗମ୍ଭୀର ଆବାଜରେ କହିଲା, "ନାଇଁ, ମୁଁ ଖୁନୀ ବଧୂ, ଯିଏ ପୁରୁଷଙ୍କ ସହିତ ଚଉଠି ରାତି କରିକି ପରେ ସେମାନଙ୍କୁ ମାରିଦିଏ।" ଏସବୁ ଶୁଣିକି ଅଭିଷେକ ଚମକି ଗଲା। ସେ କିଛି କହିବା ଆଗରୁ ମାୟରା ତାକୁ ହସିକି କହିଲା, "ୟାର, ମୁଁ ତମ ବିବି ମାୟରା।" ଏ କଥାରେ ଅଭିଷେକ ଟିକେ ଦୂରେଇ ଯାଇକି କହିଲା, "ତୁମେ ବି କାହା ନାଁ ନେଇନେଲ ଏମିତି ରାତିରେ? ତା ନାଁ ନେବା କଥା ନୁହେଁ, ଜଣା ଅଛି ନା ଏବେ?" ମାୟରା କହିଲା, "ସବୁ ଛାଡ଼ ଆଉ ମୋ ଉପରେ ଧ୍ୟାନ ଦିଅ।" ଏମିତି କହି ମାୟରା ଅଭିଷେକକୁ ନିଜ ଆଡ଼କୁ ଟାଣିନେଲା ଆଉ ତାକୁ ଚୁମିବାକୁ ଲାଗିଲା। ମାୟରାର ଓଠକୁ ନିଜ ଚେହେରା ଉପରେ ଅନୁଭବ କରିକି ଅଭିଷେକ ବି ଏବେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲାନି। ଅଭିଷେକର ସାଥ ପାଇକି ମାୟରାର ଚେହେରା ଉପରେ ଏବେ ସ୍ମାଇଲ୍ ଆସିଗଲା ଆଉ କିଛି ମୁହୂର୍ତ୍ତ ପାଇଁ ତା ଆଖିର ରଙ୍ଗ ବଦଳିକି ରକ୍ତ ପରିକା ଲାଲ ହେଇଗଲା। ଏତିକି ବେଳେ ଅଚାନକ ତା ଆଖି ଚମକିବାକୁ ଲାଗିଲା। ହେଲେ ଅଭିଷେକ ମାୟରାର ବଦଳୁଥିବା ଆଖିକୁ ଦେଖିବା ଆଗରୁ ତା ଫୋନ୍ ରିଙ୍ଗ ହେଲା ଆଉ ଅଭିଷେକ ଫୋନରେ କଥା ହେବାକୁ ଲାଗିଲା। ହେଲେ ସେଇଠି ପଛରେ ଛିଡ଼ା ହେଇଥିବା ମାୟରା ଅସ୍ତବ୍ୟସ୍ତ ହେଇପଡ଼ୁଥିଲା। ଅଭିଷେକ ଯେମିତି ହିଁ ଫୋନ୍ ରଖିଲା, ମାୟରା ଯାଇକି ତା ସହିତ ଲାଗିଗଲା। ଅଭିଷେକ ମନେ ମନେ କହିଲା, "ଏ ମାୟରାକୁ ଆଜି କ'ଣ ହେଇଛି? ଆଗରୁ ତ ମୁଁ କେବେ ମାୟରାର ଏମିତି ରୂପ ଦେଖିନଥିଲି। ଇଏ ମୋ ମାୟରା ନା?" ମାୟରାର ବଦଳି ଯାଇଥିବା ରୂପକୁ ଦେଖିକି ଅଭିଷେକ ମନେ ମନେ କହିଲା। ଏତିକି ଭିତରେ ମାୟରା ଅଭିଷେକକୁ ଟାଣିକି ବେଡ୍ ଉପରକୁ ନେଇଗଲା ଆଉ ଅଭିଷେକ ଦେହରୁ ଧୀରେ ଧୀରେ ତା କପଡ଼ା କାଢ଼ିବାକୁ ଲାଗିଲା। ବେଡ୍ ଉପରକୁ ଯିବା ପରେ ଅଚାନକ ରୁମ୍ରେ ରାତିର ରାଣୀର ଖୁବ୍ ଜୋରରେ ବାସ୍ନା ଖେଳିବାକୁ ଲାଗିଲା, ଯାହା ମାୟରାର ଦେହରୁ ହିଁ ଆସୁଥିଲା। ଅଭିଷେକ ମାୟରାକୁ ଚୁମି ନେଇକି କହିଲା, "ୱାଓ, କେତେ ସୁନ୍ଦର ବାସ୍ନା ତୁମର ମାୟରା! ମୁଁ ତ ପାଗଳ ହେଇଯାଉଛି ଏ ରାତିର ରାଣୀର ବାସ୍ନାରେ।" ମାୟରା ତାକୁ ନିଜ ବାହୁରେ ଧରିକି କହିଲା, "ରାତିର ରାଣୀ? ହଁ, ମୁଁ ଆଉ ଆଜି ରାତିରେ ବାସ୍ ତୁମ ରାଣୀ ହିଁ ବନିବି।" ଏବେ କାହାଣୀର ପାର୍ଟ ୱାନ୍ଟି ସରିଯାଇଛି। ଆପଣମାନେ ଏଇ କାହାଣୀକି ଶୁଣନ୍ତୁ ଆଉ ଆପଣଙ୍କ ଭଲ ପାଇବା ମିଳିଲେ ମୁଁ ଏହାର ସେକେଣ୍ଡ ପାର୍ଟ ନେଇକି ଆସିବି। ଆଶା କରୁଛି ଆପଣଙ୍କୁ କାହାଣୀଟି ଖୁବ୍ ସୁନ୍ଦର ଲାଗିଥିବ। ଯଦି ମୋ କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟରେ ନିଜର ମତାମତ ରଖନ୍ତୁ। ଜୟ ଜଗନ୍ନାଥ। ଆଗାମୀ ପାର୍ଟରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି।